ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟିର ଏଇସି ଓଡ଼ିଆର କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର 2024-25ର କ୍ୱେଶ୍ଚନ୍, ମାନେ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। 100 ମାର୍କର ଏକ୍ଜାମ୍ ହେଇଥିଲା, 3 ଘଣ୍ଟା ଟାଇମ୍ ଦିଆହେଇଥିଲା କରିବା ନାଗି। ତ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ଦେଖିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର ହେଲ୍ପଫୁଲ୍ ହେବ। କେଉଁ ଭଳିଆ କ୍ୱେଶ୍ଚନ୍ ଆସେ, ରାଜେନ୍ଦ୍ର ୟୁନିଭର୍ସିଟିର କେଉଁ ଭଳିଆ କ୍ୱେଶ୍ଚନ୍ ଆସେ, ଏଇଟା ଆପଣ ଜାଣିପାରିବେ। ତ ପ୍ରଥମେ ଆସିଥିଲା 1 ମାର୍କିଆ, 10ଟି ଆସିଥିଲା। ସେଇଠି କ'ଣ 1 ମାର୍କିଆ MCQ ଆସିଥିଲା। MCQ କିଭଳି ଆସିଥିଲା, ଅନ୍ୟ ୟୁନିଭର୍ସିଟି ପିଲା ବି ଏଇଟା ଦେଖିପାରିବେ, କାହିଁକିନା ସେମାନଙ୍କର ବି ଏଇ ଓଡ଼ିଆ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଈଷତ୍ ଶବ୍ଦର ଶୁଦ୍ଧ ରୂପଟି ଚିହ୍ନାଅ। ଏଇଠି ଦେଖନ୍ତୁ, ଚାରିଟା ଅପସନ୍ ଅଛି। ୟା ଦେହରୁ ଶୁଦ୍ଧ ରୂପଟା ଚିହ୍ନେଇବ। କେଉଁଟାର? ଈଷତ୍ର। ଈଷତ୍ର କେଉଁଟା ଶୁଦ୍ଧ ରୂପ? ୟା ଦେହରୁ କେଉଁଟା ଶୁଦ୍ଧ ରୂପ? ଏଇ ଥାର୍ଡ଼ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଚାରିଟି ଅପସନ୍ ଭିତରୁ ଗୋଟିଏ ବାଛିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। ନିମ୍ନୋକ୍ତ କେଉଁ ବର୍ଣ୍ଣଟି ଶବ୍ଦ ଆଦ୍ୟରେ ବ୍ୟବହୃତ ହୋଇପାରେ ନାହିଁ? କେଉଁ ବର୍ଣ୍ଣ? କାହାର କେତେଟା ଠିକ୍ ହେଉଛି, ଟିକେ କମେଣ୍ଟ କରି କହିବେ। ଯଦି କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଲାଇକ୍ କମେଣ୍ଟଟେ କରିବ। ତ ଏଇଠି କେଉଁ, ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ତାପରେ ରୂଢ଼ିର ମୌଳିକ ଧର୍ମ କ'ଣ? ରୂଢ଼ିର ମୌଳିକ ଧର୍ମ କ'ଣ? ଏଇଟା ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଅଭିଧାନିକ ଅର୍ଥ ପରିତ୍ୟାଗ କରେ। ଏଇଟା ହେଲା ରୂଢ଼ିର ମୌଳିକ ଧର୍ମ। ତାପରେ ତିନିକୁ ତେର କରିବା, ଏଇ ରୂଢ଼ିର ଅର୍ଥ କ'ଣ? ତିନିକୁ ତେର କରିବା, ୟାର ଅର୍ଥ କ'ଣ? ତିନିକୁ ତେର କରିବାର ଅର୍ଥ ହେଉଛି ସର୍ବନାଶ ଘଟାଇବା। ତାପରେ ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ? ଏଇ ବାକ୍ୟଟା, ମୁଁ ରାସ୍ତାରୁ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ସରଳ ବାକ୍ୟ ହେବ। ତାପରେ ହାତୀ ଗୀତ ଗାଉଛି, ଏହା କାହିଁକି ବାକ୍ୟ ନୁହେଁ? ଏହାର ଯୋଗ୍ୟତା ଅଭାବ ଅଛି। ହାତୀ ଗୀତ ଗାଇପାରିବନି, ସେଇଥିପାଇଁ ଏଇଟା ବାକ୍ୟ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନୁଚ୍ଛେଦ ସଂକ୍ଷେପଣ ଏକ ନିୟମ ନୁହେଁ? ଅନୁଚ୍ଛେଦ ସଂକ୍ଷେପଣର ୟା ଭିତରୁ କେଉଁଟା ଗୋଟେ ନିୟମ ନୁହେଁ? ଏଇଟା ଅନୁଚ୍ଛେଦ ବିସ୍ତୃତ ବର୍ଣ୍ଣନ କରିବା। ଦେଖନ୍ତୁ, ଅପସନ୍ କ'ଣ ଅଛି? ବୃହତ୍ତର ଅନୁଚ୍ଛେଦ ଅମୂଳ ପାଠ କରିବା, ନା ବୃହତ୍ତର ଅନୁଚ୍ଛେଦ ଭାବାର୍ଥ ବୁଝିବା, ବୃହତ୍ତର ଅନୁଚ୍ଛେଦ କେବଳ ମୂଳ ବିଷୟକୁ ସଂକ୍ଷିପ୍ତ କରିବା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଲା। ଶୀର୍ଷକ ନିର୍ଦ୍ଧାରଣ ନିୟମ କେଉଁଠି ନୁହେଁ? ୟା ଭିତରୁ କେଉଁଟା ଶୀର୍ଷକ ନିର୍ଦ୍ଧାରଣର ଗୋଟେ ନିୟମ ନୁହେଁ? ବର୍ଣ୍ଣନାତ୍ମକଟା ନିୟମ ନୁହେଁ। ତାପରେ advising to giving public notice on the annoyance publicity, ଏଇଟା କାହା ମତ? ଏଇଟା କାହା ମତ ଥିଲା? ଏଇଟା ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2I, ଯେଉଁଟା ଗାର୍ଡନର ଅଛି। ହାତୀ ଉପଦ୍ରବ୍ୟ ରୋକିବାକୁ ହେଲେ କାହାକୁ ପତ୍ର ଲେଖିବାକୁ ହେବ? କାହାକୁ ପତ୍ର ଲେଖିବାକୁ ହେବ? ରାଇଟ୍ ଆନ୍ସର୍ ହେଇଯିବ 2I, ବନଖଣ୍ଡ ଅଧିକାରୀଙ୍କୁ ପତ୍ର ଲେଖିବାକୁ ହେବ। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ନଅଟି ଆସିବ। ଏଇଭଳିଆ କ୍ୱେଶ୍ଚନ୍ ଆସିବ, ନଅଟିରୁ ନଅଟି କରିବାକୁ ପଡ଼ିବ। ଗଠନମୂଳକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଆଉ କ'ଣ କ'ଣ? ଦେଖନ୍ତୁ, କେତେ ସହଜ କ୍ୱେଶ୍ଚନ୍ ଆସିଥିଲା। ବାକ୍ୟ କେତେ ପ୍ରକାର ଲେଖିବେ ଆଉ କ'ଣ କ'ଣ? ରୂଢ଼ି କେତେ ପ୍ରକାର ଆଉ କ'ଣ କ'ଣ? ତାପରେ ଜଟିଳ ବାକ୍ୟ କାହାକୁ କୁହାଯାଏ? ଏହାର ଏକ ଉଦାହରଣ ଦିଅ। ଶବ୍ଦ କାହାକୁ କୁହାଯାଏ ଏବଂ ସହବ୍ୟବହୃତ ଦୁଇଟି ଶବ୍ଦ ଲେଖ। କେତେ ସହଜ କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ କ'ଣ ଆମେ ଡିସ୍କସନ୍ କରିଛନ୍ତି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ଏବଂ ଏହା ଦୁଇଟି ଉଦାହରଣ ଦିଅ। ତାପରେ ଏକ ବିଷୟରେ ଶୀର୍ଷକ ନିର୍ଦ୍ଧାରଣରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ଉଚିତ, ସଂକ୍ଷେପରେ ଆଲୋଚନା କର। ପ୍ରଶ୍ନୋତ୍ତର କିଭଳି ହେବା ଉଚିତ, ଆଲୋଚନା କର। ସ୍ତମ୍ଭ ଲିଖନ ଦୁଇଟି ବୈଶିଷ୍ଟ୍ୟ ଲେଖ। ପିକ୍ଚର କ'ଣ, ତାର ଦୁଇଟି ଉପାଦାନ ଉଲ୍ଲେଖ କର। ତ ଏଇଭଳିଆ ସବୁ ଆସିବ 2 ମାର୍କିଆ କ୍ୱେଶ୍ଚନ୍। ତାପରେ 5 ମାର୍କିଆ କ୍ୱେଶ୍ଚନ୍ 10ଟି ଆସିବ। ଆପଣଙ୍କୁ 250 ଶବ୍ଦର ଉତ୍ତର ଦେବାକୁ ପଡ଼ିବ, ଆଠଟି କରିବାକୁ ପଡ଼ିବ। ଏଭଳିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ବନାନ ଶୁଦ୍ଧିର ନିୟମ ସଂପର୍କରେ ଆଲୋଚନା କର। କ୍ରିୟାଯୁକ୍ତ ରୂଢ଼ି କ'ଣ, ଉଦାହରଣ ସହ ବୁଝା ବର୍ଣ୍ଣନା କର। ବାକ୍ୟ ଲକ୍ଷଣ ଗୁଡ଼ିକ ସମ୍ପର୍କରେ ଉଦାହରଣ ସହ ଲେଖ। ଯୌଗିକ ବାକ୍ୟ ସମ୍ପର୍କରେ ଦୃଷ୍ଟାନ୍ତ ସହ ଉଲ୍ଲେଖ କର। ତାପରେ ପିକ୍ଚରର ଧର୍ମ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କର। ପତ୍ର ଲିଖନ କୌଶଳ ସମ୍ପର୍କରେ ଲେଖ। ଅନୁଚ୍ଛେଦ ସଂକ୍ଷେପଣ କ'ଣ, ଏହା ନିୟମାବଳୀ ସମ୍ପର୍କରେ ବର୍ଣ୍ଣନା କର। ବିଜ୍ଞାପନ ଶ୍ରେଣୀ ବିଭାଗ କର। ନୂତନ ବର୍ଷରେ ଆୟୋଜନ କରିଥିବା ବଣଭୋଜି ସମ୍ପର୍କରେ ବନ୍ଧୁ ନିକଟକୁ ଏକ ପତ୍ର ଲେଖ। ଏଇଟା ଗୋଟେ ପତ୍ର ପଡ଼ିଥିଲା। ପ୍ରଶ୍ନୋତ୍ତର କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼େ, ସେ ସମ୍ପର୍କରେ ଆଲୋଚନା କର। ତାପରେ 8 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟି ଆସିବ, ପାଞ୍ଚଟିରୁ ଚାରିଟି କରିବାକୁ ପଡ଼ିବ। କ'ଣ କ'ଣ ଦେଖନ୍ତୁ। ରୂଢ଼ି ସମ୍ପର୍କରେ ଆଲୋଚନା କରି ଏହା ପ୍ରକାରଭେଦ ଉଦାହରଣ ସହ ଦର୍ଶାଅ। କେତେ ସହଜ କ୍ୱେଶ୍ଚନ୍ ଆସିଥିଲା। ଆମେ ରୂଢ଼ିର ପ୍ରକାରଭେଦ ବି ପଢ଼ିଛନ୍ତି। ବାକ୍ୟ କାହାକୁ କୁହାଯାଏ? ଉଭୟ ଭାବସୂଚକ ଓ ଗଠନମୂଳକ ଦୃଷ୍ଟିରୁ ଏହା ପ୍ରକାରଭେଦ ସଦୃଶତା ଆଲୋଚନା କର, ମାନେ ଏହା ପ୍ରକାରଭେଦଟା ଲେଖିବେ। ଅନୁଚ୍ଛେଦ ସଂକ୍ଷିପ୍ତ କରିବାର ବିଭିନ୍ନ କୌଶଳ ଉଦାହରଣ ସହ ବର୍ଣ୍ଣନା କର। ସ୍ତମ୍ଭର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ବିଜ୍ଞାପନ ବୈଶିଷ୍ଟ୍ୟ ନିରୂପଣ କରି ଏହା ପ୍ରକାରଭେଦ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କର। ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସିବ। ଆଉ ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଯାକ କ୍ଲାସ୍ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ।